ନମସ୍କାର ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀନ୍ଦର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଜ୍ଞାନକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଆଗକୁ ମଧ୍ୟ କରିବେ। ଆଉ ସମସ୍ତଙ୍କର ଇଚ୍ଛା ନୂଆ ନୂଆ ମୋବାଇଲ ବ୍ୟବହାର କରିବା ପାଇଁ। ଆପଣମାନଙ୍କର ଇଚ୍ଛା ଅନୁସାରେ କମ୍ପାନୀ ମଧ୍ୟ ନୂଆ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରୁଛି। ଆଜି ମୁଁ ଆପଣମାନଙ୍କୁ ନୂଆ ମୋବାଇଲ ବିଷୟରେ କିଛି କହିବି, ଯାହା ଆଜି ହିଁ ଲଞ୍ଚ ହୋଇଛି। ଆପଣମାନଙ୍କ ମନ ମୁତାବକ ଅନୁସାରେ ଭିଭୋ କମ୍ପାନୀ ଆଜି ଏକ ମୋବାଇଲ ଲଞ୍ଚ କରିଛି, ଯାହାର ନାମ ହେଉଛି ଭିଭୋ NX2। ସେଥିରେ ଆପଣମାନେ ବହୁତ କିଛି ପାଇବେ ଏବଂ ଆପଣଙ୍କ ମନ ମୁତାବକ ଅନୁସାରେ ସେହି ମୋବାଇଲ ହିଁ ସେ ତିଆରି କରିଛି। ସେଥିରେ ବହୁତ କିଛି ୟୁନିକ୍ ଜିନିଷ ଅଛି, ଯାହା ଆପଣଙ୍କୁ ଆପଣ ନୂଆ ସେଥିରେ କିଛି ପାଇବେ। ତାହା ହେଉଛି ଆପଣ ସେଥିରେ ଡୁଆଲ ଡିସପ୍ଲେ ସ୍କ୍ରିନ୍ ପାଇବେ, ଯାହାର ଫ୍ରଣ୍ଟ ଡିସପ୍ଲେ ହେଉଛି 6.3 ଇଞ୍ଚ, ରେସୋଲ୍ୟୁସନ୍ ତାହାର 1018x2340 pixelର। ଆଉ ଆପଣ ସେଥିରେ ରିୟର ଡିସପ୍ଲେ ମଧ୍ୟ ପାଇବେ, ଯାହା ହେଉଛି 5.5 ଇଞ୍ଚ, ସେଥିରେ ଟ୍ରାଡ଼ିସନାଲ ରେସୋଲ୍ୟୁସନ୍ ରଖିଛି 1080 pixelର। ଆଉ ସେଥିରେ ଆଉ ଗୋଟେ ୟୁନିକ୍ ଜିନିଷ ଅଛି ଦର୍ଶକ ବନ୍ଧୁ, ସେଥିରେ ଅଛି 3ଟି କ୍ୟାମେରା, ଯାହା ଗୋଟିଏ 12 MP କ୍ୟାମେରା, ତା'ର ଫୋକସ୍ ହେଉଛି 1.8 ମେନ୍ ସେନ୍ସର୍ରେ, ଏବଂ ସେକେଣ୍ଡ କ୍ୟାମେରା ଗୋଟେ ହେଉଛି 2 MP, ସେଥିରେ 1.8 ଫୋକସ୍ର ସେକେଣ୍ଡ ସେନ୍ସର୍ରେ ଅଛି। ଆଉ ଗୋଟେ ଥାର୍ଡ଼ କ୍ୟାମେରା ଆପଣ ସେଥିରେ ପାଇବେ, ଯାହା TOF କ୍ୟାମେରା, ସେଥିରେ ଆପଣ ଆପଣଙ୍କର 3D ଫେସ୍ ଫଙ୍କସନାଲିଟି କରିପାରିବେ, ଏବଂ ତା ସହିତ ଆପଣଙ୍କର 3D ମ୍ୟାପ୍ ତମର ଫେସ୍ ଉପରେ ମଧ୍ୟ ତିଆରି କରିପାରିବେ। ଆଉ ସେଥିରେ ଆମର ରିୟାମ୍ ରହିଛି 10 GB, ଆଉ ଷ୍ଟୋରେଜ୍ 128 ରହିଛି। ଆଉ ଫ୍ରେଣ୍ଡସ୍ ମାନେ ସେଥିରେ ଆପଣମାନେ ମଧ୍ୟ ଲୋ ଲାଇଟ୍ରେ ମଧ୍ୟ ଫଟୋ ଉଠାଇ ପାରିବେ, ଭଲ ସେଲ୍ଫି ମଧ୍ୟ ସେଥିରେ ନେଇପାରିବେ ଆପଣମାନେ। ଆଉ ତା'ର ଓଟାକର ପ୍ରୋସେସ୍ ଅଛି 2.7, ଆଉ ଆଡ୍ରେନୋ 630 GPUର। ହଁ ଦୋସ୍ତ, ଭଲ ଭଲ ମୋବାଇଲଟିଏ ହୋଇଛି, ଆପଣଙ୍କ ମନ ମୁତାବକ ମୋବାଇଲଟିଏ ହୋଇଛି। ସେ ଆମ ଇଣ୍ଡିଆରେ December 29 ଲଞ୍ଚ କରିବାକୁ ଯାଉଛି, ବର୍ତ୍ତମାନ ଆଜି ସେ ଚାଇନାରେ ଲଞ୍ଚ କରିଛି। ହଁ ଦର୍ଶକ ବନ୍ଧୁ, ସେଥିରେ ଆଡ୍ରେନୋ 630 GPUର ଅଛି, ଆଉ ସେ ଇଣ୍ଡିଆର ମନି ହିସାବରେ 53,000 ହିଁ ରଖିଛି। ମୁଁ ଆଶା କରୁଛି ଯଦି ଆପଣମାନେ ଏହି ମୋବାଇଲ କିଣିବେ, ଆପଣ ନୂଆ ଟେକ୍ନିକାଲ ଜିନିଷ ପାଇପାରିବେ ମୋ ମୋବାଇଲରେ, ଏବଂ ନୂଆ ମୋବାଇଲର ମଜା ନେଇପାରିବେ। ତ ରଖୁଛି ଦୋସ୍ତ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତିକା ଭିଡ଼ିଓ ଟେକ୍ନିକାଲ ନ୍ୟୁଜ୍ ଆପଣଙ୍କ ପାଖରେ ହିଁ ପହଞ୍ଚାଇବି। ସବସ୍କ୍ରାଇବ୍ କରିବା ପରେ ଆପଣ ଯେଉଁ ବେଲ୍ ବଟନ୍ଟି ତା ପାଖରେ ଦେଖୁଛନ୍ତି, ସେଇଟାକୁ ମଧ୍ୟ ଆପଣମାନେ କ୍ଲିକ୍ କରିଦିଅନ୍ତୁ, କି ମୁଁ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼୍ କରିବି ଆପଣଙ୍କ ପାଖରେ ହିଁ ଡାଇରେକ୍ଟ ପହଞ୍ଚିବ। ତ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।